ଆମେ ଚାଷୀଙ୍କର 3100 ଟଙ୍କା ବର୍ତ୍ତମାନ ବିଜେପି ସରକାର ଘୋଷଣା କଲା ପରେ ଇସ୍ତାହାର ଦେଇକିରି, ଭୁଅ ବୁଲେଇକିରି ସରକାର ଗଠନ ହେଇଛି, ତାକୁ ଆମେ ଖୁସିରେ ଥିଲୁ। କିନ୍ତୁ ଆଜି ପର୍ଯ୍ୟନ୍ତ ମାଲକାନଗିରି ଜିଲ୍ଲାରେ ଧାନ କଳା ବେପାରୀମାନଙ୍କ ଦ୍ୱାରା ଖାଲି ହେଇଗଲାଣି। କାହାକୁ ଚାଷୀ ପାଖରେ ବର୍ତ୍ତମାନ ଧାନ ନାହିଁ ଏବଂ ମାଲକାନଗିରି ସବୁ ଛତିଶଗଡ଼ ଏବଂ ଆନ୍ଧ୍ର ପଳେଇଲାଣି। ମଣ୍ଡି ଏବେ ଯାଇ ଖୋଲା ହେଇନାହିଁ କି ଆଗକୁ କେବେ ଖୋଲିବ, ତାର ମଧ୍ୟ କୌଣସି ସୂଚନା ନାହିଁ। ଏବଂ ମାଲକାନଗିରି ଜିଲ୍ଲାରେ କେତେ ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣିବେ, ସରକାର କିଣିବେ, ତାର ମଧ୍ୟ ଟାର୍ଗେଟ୍ ଏବେ ବି ପ୍ରୋକ୍ୟୁରମେଣ୍ଟ କମିଟିରେ ଆଲୋଚନା ହେଇଥିଲା, ତାର ମଧ୍ୟ କୌଣସି ସ୍ପଷ୍ଟ ଭାବରେ ନାହିଁ। ଆମେ ଏଇ ଯେଉଁ ଧାନ ମଣ୍ଡିର ଯଥାଶୀଘ୍ର କରିବାର ଅଛି, କରାଯାଉ। ଆଉ ନହେଲେ ଆଗାମୀ ଦିନ ଚାଷୀ ଆନ୍ଦୋଳନ ଆରମ୍ଭ ହେବ। ଏକ। ଦୁଇ ହେଲା ଆମର ବନ୍ୟା କ୍ଷୟକ୍ଷତି ଅଞ୍ଚଳ, ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଆସିକିରି ଆକାଶ ମାର୍ଗରେ ପରିଦର୍ଶନ କରିଥିଲେ ଏବଂ ରାଜସ୍ୱ ମନ୍ତ୍ରୀ ମଧ୍ୟ ସୁରେଶ ପୂଜାରୀ ମହୋଦୟ ଆସିକି ସେମାନେ ଏବଂ ମୁଖ୍ୟ ଶାସନ ସଚିବ ଆସିଥିଲେ ଏବଂ ସ୍ୱତନ୍ତ୍ର ରିଲିଫ କମିଶନର ସମସ୍ତେ ଆସିକିରି ବୁଲିକିରି ଦେଖିଲେ ଏବଂ ଜିଲ୍ଲା ପରିଷଦ କନଫରେନ୍ସ ହଲରେ ସମୀକ୍ଷା ବୈଠକ କଲେ ଏବଂ ଜିଲ୍ଲା ପ୍ରଶାସନକୁ ତାଗିଦ କଲେ, ନିର୍ଦ୍ଦେଶ ଦେଲେ ଯେ ୱିଦିନ୍ 7 ଡେଜ୍ ଭିତରେ ରିପୋର୍ଟ ଦିଅନ୍ତୁ, ଆମେ ଯାହା ଯାହା କ୍ଷୟକ୍ଷତି ହେଇଛି ସମ୍ପୂର୍ଣ୍ଣ ଆମେ ଲୋକଙ୍କୁ ଦେବୁ। କିନ୍ତୁ ଆଜି ପର୍ଯ୍ୟନ୍ତ ଟଙ୍କାଟିଏ ମଧ୍ୟ ଲୋକଙ୍କ ପାଖରେ ପହଞ୍ଚିନି। ଝୋରିଟି ମଧ୍ୟ ସେ ତହସିଲ ଅଫିସରୁ ଯାହା ଦେଇଛନ୍ତି ସେତିକି। ପୋଲବାରମ ପ୍ରୋଜେକ୍ଟ ଯାହା ଆପଣ ମାଲକାନଗିରିର ଗୋଟେ ସିଡବ୍ଲ୍ୟୁସି ଡିଜାଇନିଂ ମାଷ୍ଟର, ସେମାନେ ଟୋଟାଲି ଆମର ମାଲକାନଗିରି ଜିଲ୍ଲାର କେତେ ହଜାର ଲୋକ ଯିବେ, କେତେ ହଜାର ଜମି ଯିବ, କେତେ ଜଳମଗ୍ନ ହେବ, କେତେ ଫରେଷ୍ଟ ଲ୍ୟାଣ୍ଡ ଯିବ, ଏଇ କେତେ ରେଭିନ୍ୟୁ ଭିଲେଜ ଯିବ, କେତେ ଗାଁ ବୁଡ଼ିବ, କୌଣସି ତାଙ୍କ ପାଖରେ ତଥ୍ୟ ନାହିଁ। ଏବଂ ସେମାନେ ଆନ୍ଧ୍ର ଭାରତ, ଆନ୍ଧ୍ର ସରକାର ଏବଂ କେନ୍ଦ୍ର ସରକାର, ଓଡ଼ିଶା ସରକାର କୌଣସି ପୋଲବରମ ଉପରେ ଗୁରୁତ୍ୱ ଦେଉନାହାନ୍ତି। ଯଦି ଓଡ଼ିଶାର କିଛି ଅଂଶ ଗରିବ ଲୋକଙ୍କ ପାଇଁ ପାଣି ବୁଡ଼ିଯିବ, ଭିଟାମାଟି ହରିଯିବ, ତାଙ୍କର ଜୀବନ ଜୀବିକା ହରେଇବେ, ତାହେଲେ ଇଏ କାହା ସ୍ୱାର୍ଥ ପାଇଁ ପୋଲବରମ ପ୍ରୋଜେକ୍ଟ? ସେଥିପାଇଁ ଆମେ ପୋଲବରମ ପ୍ରୋଜେକ୍ଟକୁ ଘୋର ନିନ୍ଦା କରିବୁ ଏବଂ ବିରୋଧ ମଧ୍ୟ କରିବୁ ଜନସାଧାରଣ ଦ୍ୱାରା ତରଫରୁ। ଏବଂ 36 ଲାଖ କ୍ୟୁସେକ୍ ପାଣି ଆଗରୁ ଡିଜାଇନ୍ ହେଇଥିଲା, 174.22 ହାଇଟ୍ଟା। ପରେ ପୁଣି 50 ଲାଖ କ୍ୟୁସେକ୍ର ଡିଜାଇନ୍ ତିଆରି କରିଛନ୍ତି ଏବଂ ଏବେ ରିସେଣ୍ଟଲି କେନ୍ଦ୍ର ସରକାର ଘୋଷଣା କରିଛନ୍ତି, 12,000 କୋଟି ଟଙ୍କାର ଅନୁଦାନ ଘୋଷଣା କରିସାରିଛନ୍ତି।